ମହାପ୍ରଭୁଙ୍କ ପାଖକୁ ସକାଳୁ ସକାଳେ ଯିବେ, କ'ଣ ସବୁ ମନରେ ରହିଛି? ମାନେ ମହାପ୍ରଭୁଙ୍କ ପାଖରେ କ'ଣ ବିଶ୍ୱାସ, କ'ଣ ଶ୍ରଦ୍ଧା? କ'ଣ ସାର୍, ସେଇଟା ତ ସାର୍ ଅପାର କରୁଣା ଜଗନ୍ନାଥଙ୍କର, କିଛି କହିହେବନି ଜଗନ୍ନାଥଙ୍କ ବିଷୟରେ। ସିଏ ହେଲେ ସବୁ ଜଗତର ନାଥ, ଜଗନ୍ନାଥ ତାଙ୍କ ଇଚ୍ଛାରେ ସବୁ କିଛି। ଆମେ ତ ମା ସାର୍ ମୋ ମଣିଷ ଟିକେ ବୁଝିଲେ କି ନାହିଁ। ଆଉ ସାଙ୍ଗରେ ଝିଅ ମାନେ ଛୋଟ ପିଲା ମଧ୍ୟ ଅଛନ୍ତି, ଭିତରକୁ ଯିବେ, କେତେ ବିଶ୍ୱାସ ଥାଏ ମହାପ୍ରଭୁଙ୍କ ପାଖରେ? କୋଟି କୋଟି ବିଶ୍ୱାସ ଆଜ୍ଞା ଜଗନ୍ନାଥଙ୍କଠେ। ଆଉ ସେ ଭୋକ ସେ ଶୋଷ କିଛି ନାହିଁ, ଆମେ ଆସିକିରି 2-3 ଘଣ୍ଟା ହେଲାଣି ଅପେକ୍ଷା କରିକିରି ଅଛୁ। କିଛି ସାର୍ ନାହିଁ, କିଛି ଜଣାପଡ଼ୁନି। 3 ଦିନ ହେଲାଣି ଆମେ ଆସି ଅଛୁ, 3 ଦିନର ଦର୍ଶନ କାଲି ପହରଦିନ କରିଥିଲୁ, କାଲି ବି କରିଥିଲୁ, ପୁଣି ଆଜି ବି ସକାଳୁ ଆମେ 3ଟା ରାତିରୁ ଉଠି ଆସିକି ଲାଇନ୍ରେ ଜଗିଛୁ। ମାନେ ଜଗନ୍ନାଥର ଏମିତି ଗୋଟେ ମହିମା, ଏଇଠୁ ଯିବାକୁ ଇଚ୍ଛା ହିଁ ହେଉନି। 2ଟା ରାତିରୁ ଆସିକି ଆମେ ସପରିବାର ଆସିକି ଅଛୁ, ଆହୁରି ଆମେ ଭାବୁଛୁ କେମିତି ତାଙ୍କର ଆଶୀର୍ବାଦ ଟିକେ ପାଇବୁ। ସମସ୍ତେ ତାଙ୍କ ଆଶୀର୍ବାଦରେ ପାଇକି ଆମେ ଟିକେ ଧନ୍ୟ ମନେ କରିବୁ, ଜଗତର ମଙ୍ଗଳ କରନ୍ତୁ, ଏ ପୃଥିବୀରେ ସମସ୍ତଙ୍କ ମଙ୍ଗଳ କାମନା କରି ଆମେ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଏଠୁ ଆସୁଛୁ। ସେ ଅନୁଭୂତି ଅଛି ଆପଣଙ୍କ ସହିତ ଯୋଡ଼ି ହେଇକି ଅଛି ଯାହା ଆପଣ ସହିତ ଅଛି? ଆଜ୍ଞା ବହୁତ ଅନୁଭୂତି ଅଛି, ଏମିତି କିଛି ଅସୁବିଧାରେ ଆମେ ଥାଉ, ବେଳେବେଳେ ଜଗନ୍ନାଥକୁ ଆମେ ସ୍ମରଣ କରିଛୁ, ଠାକୁର ଏଇ ପ୍ରୋବ୍ଲେମରେ ଆମେ ଅଛୁ କିନ୍ତୁ ଆମକୁ ଉଦ୍ଧାର କର। ବହୁତ ସମୟ ଯେତେବେଳେ ବିପଦ ଆସିଛି ଡାକିଛୁ, ସିଏ ସବୁବେଳେ ଆମ ସହିତ ଅଛନ୍ତି, ଏ ଜଗତର ସବୁ ମଙ୍ଗଳ କାମନା କରିଛନ୍ତି। ତାଙ୍କେ ତ ପୃଥିବୀର ବିଶ୍ୱ ପ୍ରସିଦ୍ଧ, ତାଙ୍କର ତାଙ୍କ କରୁଣା କ'ଣ କହିବି, ସିଏ ତାଙ୍କ କରୁଣା କହିଲେ ସରିବନି। ସିଏ ହେଉଛନ୍ତି ଆମର ବିଶ୍ୱ ପ୍ରସିଦ୍ଧ ଭଗବାନ। ଝିଅ ଭିତରକୁ ଯାଉଛ ଦର୍ଶନ କରିବ, କି କାହାକୁ ଦର୍ଶନ କରିବ? ଜଗନ୍ନାଥ। ଜାଣିଛ କିଛି ତାଙ୍କ ବିଷୟରେ? ଜଗତନାଥ, ଜଗନ୍ନାଥ ପୁରା ଜଗନ୍ନାଥ। ଆଚ୍ଛା ତମେ ଜଗନ୍ନାଥଙ୍କୁ ଡାକ କି ନାହିଁ ପାଠ ପଢ଼ିଲା ବେଳେ ଜଗନ୍ନାଥଙ୍କୁ ଡାକ? ଚତୁର୍ଥ ହେଲା ପାଠ ପଢ଼ିଲା ବେଳେ ଠାକୁରଙ୍କୁ ଡାକ, ଜାଣିନ କହିଲ? ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ସିଂହଦ୍ୱାର ଦୃଶ୍ୟ ଦେଖୁଥିବେ, ଯେଉଁ ଭକ୍ତ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧା ଥାଏ, ଯେଉଁ ଭାବ ଥାଏ, ଛୋଟ ହଉ ବଡ଼ ହଉ ସମସ୍ତଙ୍କ ଭିତରେ ସେ ଗୋଟେ ବିଶ୍ୱାସ ରହିଥାଏ ଯେ ମହାପ୍ରଭୁଙ୍କୁ ଡାକିଲେ କାର୍ଯ୍ୟ ସଫଳତା ମିଳିବ। ଏବଂ ସକାଳୁ ସକାଳୁ ସେଇ ଆଶାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, କାହିଁକିନା ପୁରା ଦିନ ଯେଉଁ ରହିଥାଏ ତାହା କିଭଳି ଭାବରେ ଶୁଭମୟ ହେବ, ମହାପ୍ରଭୁଙ୍କ ନାମରୁ ଆରମ୍ଭ ହେବ, ମହାପ୍ରଭୁଙ୍କର ସାନ୍ନିଧ୍ୟରୁ ଆରମ୍ଭ ହେବ, ମହାପ୍ରଭୁଙ୍କର ଦର୍ଶନରୁ ଆରମ୍ଭ ହେବ, ମହାପ୍ରଭୁଙ୍କର ଚିନ୍ତା ଚେତନା, ସେଇ ସତ୍ତାକୁ ଯିଏ ଅନୁଭବ କରିଛି ସେ ତା'ର ସ୍ମୃତି ଅନୁଭୂତି ମଧ୍ୟ ବଖାଣିଥାଏ ବିଭିନ୍ନ ସମୟରେ, ଲୁହ ମାଧ୍ୟମରେ ହେଉ, କୃଷି ମାଧ୍ୟମରେ ହେଉ, ପରିପ୍ରକାଶ ହେଇଥାଏ ତା'ର ଭକ୍ତିର ଗାଥା ଯିବା ଅନ୍ୟ ଭକ୍ତମାନେ ଯେଉଁମାନେ ରହିଛନ୍ତି। ଜି କାହା ସେ ଆଇଥିଲେ ପୁଣେ ଶୁଭ ମହାପ୍ରଭୁ କେ ପାସ୍ ଯାଏଙ୍ଗେ ତ ମତଲବ କେସା ଯୋ ଅନୁଭୂତି ହେ ଯୋ ଅନୁଭବ ହେ ଓ କେସା ରେ ବହୁତ ଅଚ୍ଛା ନାଇ ମେ ଦ୍ୱାରକା ଔର ମଥୁରା ଯାକେ ଆଇ ହୁ ଫିର ଅଭି ୟହାଁ ପର ଆଇ ୟହାଁ ମତଲବ କ୍ୟା ଆପକୋ ଐସା ଫିଲ ହୁଆ ଯୋ ଆପକୋ ଖିଞ୍ଚ ଲାୟା ୟହାଁ ବସ ଅନ୍ଦର ସେ ଥା କି ମୁଝେ ୟହାଁ ପେ ଆନେ କା ଥା ଦର୍ଶନ କରନେ କା ଥା ଇସଲିଏ ମେ ୟହାଁ ପର ଆ ଗଈ। जी के बारे में मतलब क्या जानते हैं, जो श्रद्धा जो विश्वास जो है जो भाव जो है वो क्या है जो आपको मतलब जगन्नाथ जी के पास लाया है, वही पूछना चाहते हैं। अच्छा मतलब यहाँ पर ऐसा हमें बताया गया कि यहाँ पे जो श्री कृष्ण जी है उनका हृदय है यहाँ पर, तो ऐसा मतलब हमें इन्फॉर्मेशन मिली या जानकारी मिली, और ये 4 धाम में से 1 धाम है ऐसा बोला गया, फिर हम आ गए। थैंक यू।